ଆଜି ମୁଁ ଆପଣମାନଙ୍କୁ ବିଶ୍ୱାସର ଶକ୍ତି ବିଷୟରେ କହିବାକୁ ଚାହୁଁଅଛି। ବିଶ୍ୱାସ ଏକ ଆଶ୍ଚର୍ଯ୍ୟ ଶକ୍ତି ଅଟେ। ଯୀଶୁଖ୍ରୀଷ୍ଟ ଥରେ କହିଲେ, ତୁମେ ଯଦି ଏହି ପାହାଡ଼କୁ ଯାଇ ସମୁଦ୍ରରେ ପଡ଼ ବୋଲି କହିବ, ତେବେ ଏହି ପାହାଡ଼ ମଧ୍ୟ ଯାଇ ସମୁଦ୍ରରେ ପଡ଼ିପାରିବ, କିନ୍ତୁ ହୃଦୟରେ କୌଣସି ସନ୍ଦେହ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ଯଦି କରିବ, ତେବେ ଏ ପ୍ରକାର ବିଷୟ ମଧ୍ୟ ତୁମ ଜୀବନରେ ଘଟିପାରିବ। ଆଜି ଯଦି ଆପଣଙ୍କ ପାଖରେ ବିଶ୍ୱାସ ଅଛି, ଆପଣଙ୍କ ଜୀବନରେ କେଡ଼େ ବଡ଼ ସମସ୍ୟା ଥାଉ ନା କାହିଁକି, କେଡ଼େ ବଡ଼ ସମସ୍ୟାର ପାହାଡ଼ ଥାଉ ନା କାହିଁକି, ତାହା ଆଜି ସମୁଦ୍ର ଯାଇ ପଡ଼ିଯିବ, ତାହା ଆଜି ଆପଣଙ୍କ ଜୀବନରୁ ଦୂରୀକୃତ ହୋଇଯିବ। ଯଦି ଆପଣଙ୍କ ପାଖରେ ବିଶ୍ୱାସ ଅଛି, ସେ ସମସ୍ୟାକୁ ଆପଣ ଆଦେଶ କରନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ରୋଗ ଅଛି, ସେ ରୋଗକୁ କୁହନ୍ତୁ, ବର୍ତ୍ତମାନ ମୋ ଶରୀରରୁ ବାହାରି ଚାଲିଯା। ଯଦି ଟ୍ୟୁମର ଅଛି, ଟ୍ୟୁମରକୁ କୁହନ୍ତୁ, ବର୍ତ୍ତମାନ ମୋ ଠାରୁ ବାହାରି ଚାଲିଯା। ଆପଣଙ୍କର ଯେକୌଣସି ସମସ୍ୟା ଅଛି, ସେ ସମସ୍ୟାକୁ ଆଜି ଆପଣ ଆଦେଶ କରନ୍ତୁ ବିଶ୍ୱାସର ସହିତ, ଓ ତାହା ଆପଣଙ୍କ ଜୀବନରେ ସାଧିତ ହେବ ଓ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣଙ୍କ ଜୀବନରେ ଘଟିପାରିବ।